ଭାରତୀୟ ଫାଇଟର ବିମାନ ପାଇଲଟ ୱିଙ୍ଗ କମାଣ୍ଡରଙ୍କ ସାହାରା ନେଇ ପାକିସ୍ତାନ ବର୍ତ୍ତମାନ ନିଜକୁ ଶାନ୍ତିର ଦୂତ ବୋଲି ଛାତି ପିଟୁଛି। କିନ୍ତୁ ବୋଧହୁଏ ସେ 1971 ମସିହାର ଯୁଦ୍ଧବେଳର ପରିସ୍ଥିତିକୁ ଭୁଲି ଯାଇଛି, ଯେଉଁଠି ଭାରତ ଜେନେଭା ରାଜିନାମାର ସମ୍ମାନ କରି ବନ୍ଦୀ ହୋଇଥିବା ହଜାର ହଜାର ପାକ୍ ସୈନିକଙ୍କୁ ସମର୍ପି ଦେଇଥିଲା। ଏହି ଦୁଇ ଚିତ୍ରକୁ ବୋଧହୁଏ ପାକିସ୍ତାନ ଭୁଲି ନଥିବ। 1971 ଲଢ଼େଇର ଏହି ଚିତ୍ର କହୁଛି ଯେ ଯୁଦ୍ଧରେ ବନ୍ଦୀ ହୋଇଥିବା ପାକ୍ ସୈନିକଙ୍କ ମନୋବଳ କେତେ ହ୍ରାସ ହୋଇଥିଲା। ତାହା ବି ଗୋଟିଏ କି ଦୁଇଟି ନୁହେଁ, 93,000 ସୈନିକ ଭାରତୀୟ ସେନା ଆଗରେ ନତମସ୍ତକ ହୋଇଥିଲେ, ନିଜ ଅସ୍ତ୍ର ତ୍ୟାଗ କରିଥିଲେ। ଆତ୍ମସମର୍ପଣ କାଗଜପତ୍ରରେ ହସ୍ତାକ୍ଷର କରିଥିବା ପାକିସ୍ତାନୀ ଅଧିକାରୀ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ନିଆଜି। ସେବେଳେ ଭାରତୀୟ ସେନାର ପ୍ରତିନିଧିତ୍ୱ କରିଥିଲେ ଜେନେରାଲ ଜଗଜିତ ସିଂ ଆରୋରା। ବିଶ୍ୱ ଇତିହାସରେ କୌଣସି ସେନା ପକ୍ଷରୁ ଏପରି ଆତ୍ମସମର୍ପଣ କେବେ ବି ହୋଇନଥିବ ନା କେବେ ହେବ। ବନ୍ଦୀ ହୋଇଥିବା ସମସ୍ତ 93,000 ପାକ୍ ସୈନିକଙ୍କୁ ସକୁଶଳ ତାଙ୍କ ଦେଶ ପାକିସ୍ତାନରେ ପହଞ୍ଚାଇ ଦିଆଯାଇଥିଲା। ଏହା ଥିଲା ଭାରତୀୟ ସେନାର ମାନବିକତା ଓ ଜେନେଭା ବୁଝାମଣାକୁ ସମ୍ମାନ ଦେବାର ଭାବନା। ଯଦି ସେହି ସମୟରେ ଭାରତ ଜେନେଭା ଚୁକ୍ତିକୁ ସମ୍ମାନ ଦେଇନଥାନ୍ତା, ତେବେ ତାର ହଜାର ହଜାର ସୈନିକ ବାଂଲାଦେଶ ମୁକ୍ତି ବାହିନୀ ଆଗରେ ପ୍ରାଣ ହରାଇଥାନ୍ତେ। ଭାରତୀୟ ସେନାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏଚ୍ଏସ୍ ପନାଗ ମଧ୍ୟ 1971ର ଏହି ଯୁଦ୍ଧରେ ପାକିସ୍ତାନୀ ବାୟୁସେନାର ଫ୍ଲାଇଟ୍ ଲେଫ୍ଟନାଣ୍ଟ ପରଭେଜ କୁରେସିଙ୍କ ଜୀବନ ବଞ୍ଚାଇଥିଲେ, ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନର ଏୟାର ଚିଫ୍ ମାର୍ଶାଲ ହୋଇଥିଲେ। ଏବେ ଯଦି ଆମେ ବର୍ତ୍ତମାନର ପରିସ୍ଥିତି ଉପରେ ନଜର ପକାଇବା, ତାହେଲେ ଆତଙ୍କବାଦ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଆତଙ୍କିତ ପାକିସ୍ତାନ ଶେଷରେ ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବାର ଭୁଲ କରିଥିଲା, ଯାହାର ଜବାବରେ ଭାରତ ପାକିସ୍ତାନର ଏକ F-16 ଲଢୁଆ ବିମାନକୁ ମାରି ଖସାଇବାକୁ ସମର୍ଥ ହୋଇଥିବା ବେଳେ MiG-21ର ୱିଙ୍ଗ କମାଣ୍ଡର ନିଜ ବିମାନ କ୍ରାସ୍ ହୋଇଯିବା ପରେ ଯାଇ ପାକିସ୍ତାନ ସୀମାରେ ପହଞ୍ଚି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ପାକ୍ ଏହା ଜଣାଇବାକୁ ଚେଷ୍ଟା ଚଳାଇଛି ଯେ ସେ ଭାରତୀୟ ଫାଇଟର ପାଇଲଟଙ୍କ ସହ ଉତ୍ତମ ବ୍ୟବହାର କରୁଛି ଆଉ ସେ ଶାନ୍ତି ଚାହୁଁଛି। କିନ୍ତୁ ପାକିସ୍ତାନ ଏହା ଭୁଲି ଯାଉଛି କି ଯଦି ସେ ଜେନେଭା ସନ୍ଧିର ପାଳନ କରିବାକୁ ଯାଇ ଏପରି କରୁଛି, ତେବେ ସେ କିଛି ମହାନ କାମ କରୁନାହିଁ। ଜେନେଭା ସନ୍ଧିର ସମସ୍ତ ସର୍ତ୍ତକୁ ଦେଖିଲେ ପାକିସ୍ତାନ ସରକାରଙ୍କଠାରୁ ଅତି କମ୍ରେ ଏତିକି ଆଶା କରାଯାଇପାରେ, ଆଉ ଯଦି ତାହା ନ ହେଉଛି, ତେବେ ତାହାର ପରିଣାମ ଭୋଗିବାକୁ ବି ପ୍ରସ୍ତୁତ ରହିବା ଉଚିତ। ରିପୋର୍ଟ, News18 ଓଡ଼ିଆ।